Welcome to my education, ମୋ ପାଠଶାଳା। ଆଜି ଆମେ କେତେକ ଓଡ଼ିଆ ସାଧାରଣ ଜ୍ଞାନ ସମ୍ବନ୍ଧରେ ଜାଣିବା। ତାହେଲେ ଚାଲନ୍ତୁ, ପ୍ରଥମ ପ୍ରଶ୍ନକୁ ଯିବା। ଆମର ପ୍ରଥମ ପ୍ରଶ୍ନଟି ହେଉଛି, କିଏ ପୋଲିଓ ଟିକାର ଉଦ୍ଭାବନ କରିଥିଲେ? କିଏ ପୋଲିଓ ଟିକାର ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଡକ୍ଟର ଆଲବର୍ଟ ସାବିନ୍ ଏବଂ ଏହାକୁ ସେ 1960 ମସିହାରେ ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କିଏ ପେନ୍ସିଲିନ୍ର ଉଦ୍ଭାବନ କରିଥିଲେ? କିଏ ପେନ୍ସିଲିନ୍ର ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆଲେକ୍ଜାଣ୍ଡର ଫ୍ଲେମିଂ। ଆଲେକ୍ଜାଣ୍ଡର ଫ୍ଲେମିଂ 1928 ମସିହାରେ ଏହାକୁ ଉଦ୍ଭାବନ କରିଥିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଲିଭିଜନର ଉଦ୍ଭାବକ କିଏ? ଟେଲିଭିଜନର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜନ୍ ବଏଡ୍। ଲଣ୍ଡନର ଜନ୍ ବଏଡ୍ ଏହାକୁ 1926 ମସିହାରେ ଉଦ୍ଭାବନ କରିଥିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଡିଜେଲ ଇଞ୍ଜିନର ଉଦ୍ଭାବକ କିଏ? ଡିଜେଲ ଇଞ୍ଜିନର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ରୁଡଲଫ ଡିଜେଲ। ରୁଡଲଫ ଡିଜେଲ ଡିଜେଲ ଇଞ୍ଜିନର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗାଲିଲିଓ। 1593 ମସିହାରେ ଗାଲିଲିଓ ଥର୍ମୋମିଟର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି, କିଏ ହେଲିକପ୍ଟର ଉଦ୍ଭାବନ କରିଥିଲେ? କିଏ ହେଲିକପ୍ଟର ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଇଗୋର ସିକୋର୍ସ୍କି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରେଳ ଇଞ୍ଜିନ୍ର ଉଦ୍ଭାବକ କିଏ? ରେଳ ଇଞ୍ଜିନ୍ର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜର୍ଜ ଷ୍ଟିଭେନସନ୍। 1826 ମସିହାରେ ଜର୍ଜ ଷ୍ଟିଭେନସନ୍ ରେଳ ଇଞ୍ଜିନ୍ର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସିନେମାର ଉଦ୍ଭାବକ କିଏ? ସିନେମାର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଥମାସ୍ ଏଡିସନ୍। ଥମାସ୍ ଏଡିସନ୍ ସିନେମାର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେଲିଫୋନ୍ର ଉଦ୍ଭାବକ କିଏ? ଟେଲିଫୋନ୍ର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍। ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ର ଉଦ୍ଭାବନ କରିଥିଲେ। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଫାଉଣ୍ଟେନ୍ ପେନ୍ର ଉଦ୍ଭାବକ କିଏ? ଫାଉଣ୍ଟେନ୍ ପେନ୍ର ଉଦ୍ଭାବକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ୱାଟରମ୍ୟାନ୍। ଲୁଇସ୍ ଏଡସନ୍ ୱାଟରମ୍ୟାନ୍ ଫାଉଣ୍ଟେନ୍ ପେନ୍ର ଉଦ୍ଭାବନ କରିଥିଲେ ଏବଂ ସେ ଜଣେ ଆମେରିକୀୟ ଉଦ୍ଭାବକ ଥିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।